ଜନବସତି ମୁହାଁ ଗଜରାଜ, ଆତଙ୍କ ଖେଳାଇଛି ବାଘ, ଦିନରାତି ଲୋକଙ୍କୁ ଘାରିଛି ହାତୀ ବାଘର ଭୟ, ରାତି ଅନିଦ୍ରା ହୋଇ ପାଳି କରି ଜଗୁଛନ୍ତି ଗାଁ, ସୀମାନ୍ତରେ ଲୋକଙ୍କ ନିଦ ହଜାଇଛି ହାତୀ, ରାତିର ଅନ୍ଧାରରେ ପଶି କରୁଛନ୍ତି ଫସଲ ନଷ୍ଟ, ଗରିବ ଲୋକେ ନିଜର ଫସଲ ରକ୍ଷା ପାଇଁ କରୁଛନ୍ତି ସଂଘର୍ଷ, ଦିନରାତି ହାତୀ ମଣିଷ ଭିତରେ ଚାଲିଛି ଛକାପଞ୍ଝା, ସ୍ଥିତି ଏମିତି ଯେ ନିଜ ଫସଲକୁ ବଞ୍ଚାଇବାକୁ ଘର ଛାଡ଼ି ରାତିରେ ବନ ବିଭାଗ ସହ ପଇଁତରା ମାରୁଛନ୍ତି ଗାଁ ଲୋକ। କାଶୀନଗର ବ୍ଲକରେ ଗତ 13 ତାରିଖରୁ ହାତୀ ଆତଙ୍କ ଖେଳିଛି। ଚାରିଟିକିଆ ହାତୀ ପୋଲ ଗାଁକୁ ଗାଁ ବୁଲି ଆତଙ୍କ ଖେଳାଇଛନ୍ତି। ଏହି ହାତୀଙ୍କ ଉପରେ ନଜର ରଖିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ 6 ଘଣ୍ଟାକୁ ଗୋଟିଏ ଟିମ୍ ପରିବର୍ତ୍ତନ ହେଉଛି। ଯେଉଁ ରାସ୍ତା ଦେଇ ହାତୀ ଗତି କରୁଛି ସେ ରାସ୍ତାରେ ଗଛ ଉପରେ ଏକ ସୁରକ୍ଷିତ ମଞ୍ଚ ତିଆରି କରି ବନ ବିଭାଗ ହାତୀର ଗତିପଥ ନଜର ରଖିଛି। ଏଥିରେ ବନ କର୍ମଚାରୀ ସହ ଗଜସାଥୀମାନେ ମଧ୍ୟ ସାମିଲ ଅଛନ୍ତି। ଗତ 13 ତାରିଖରୁ ଆମର ଗଜପତି ଜିଲ୍ଲାରେ ଆମର ଯେଉଁ ଆନ୍ଧ୍ରପ୍ରଦେଶରେ ପାଲକୋଣ୍ଡା ରେଞ୍ଜରୁ 4ଟି ହାତୀ ପଲ ଆମ ପାଖରେ ପ୍ରବେଶ କଲେ। ସେମାନେ ଆମ ପାଖରେ ଗତ 13 ତାରିଖରୁ ଅଛନ୍ତି, ଯାହାର କି ଆମେ DFO ନିର୍ଦ୍ଦେଶ କ୍ରମେ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛୁ। ତାକୁ ଆମେ ରେଗୁଲାରଲି ମନିଟରିଂ କରିଆସୁଅଛୁ, ହାତୀମାନଙ୍କୁ ଯେପରି ତାଙ୍କର ସୁରକ୍ଷା ଦିଆଯାଇପାରିବ, ତାଙ୍କର ପ୍ରତିଟି ମୁହୂର୍ତ୍ତ କିପରି ଆମେ ନିରୀକ୍ଷଣ ନିଜ ଇଏରେ ରଖିବୁ, ସେ ଅନୁସାରେ ଆମେ 4ଟି ଟିମ୍ କରି ନିରନ୍ତର ଭାବେ ସିଫ୍ଟ ୱାଇଜ୍ ସେମାନେ କରିଆସୁଅଛନ୍ତି, ତାଙ୍କୁ ଜଗି ଆସୁଅଛନ୍ତି। ଯେଉଁ କଷ୍ଟ ସହିକରି, ଯେଉଁ ପାଣି ବୋହିକରି, ଯେଉଁ ବର୍ଷା ଖରା ଶୀତରେ କଷ୍ଟ ପଡ଼ିକରି ବ୍ୟବସାୟ ରୋଜଗାର କରିବା ସମୟ ଆସିଲା ବେଳକୁ ବର୍ତ୍ତମାନ ଚାଷୀ ଆସିକି ତାକୁ ହାତୀ ଆସିକି ତାକୁ ନଷ୍ଟ କରିଦେଉଛି। ତେଣୁ ଏଇଠି ମୋର କହିବାର କଥା ହେଲା ଯେ ବନ ବିଭାଗ ଅଛନ୍ତି ଆମର ଜିଲ୍ଲାରେ, ଆମର ଫରେଷ୍ଟ ଡିଭିଜନ୍ ଅଛି, ବନ ବିଭାଗକୁ ଆମେ ସଂଘ ତରଫରୁ ଅନୁରୋଧ କରୁଛୁ ଶୀଘ୍ର ଶୀଘ୍ର ସେ ହାତୀମାନଙ୍କୁ ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ। ଗୋଟିଏ ପଟେ ହାତୀ ସୀମାନ୍ତବାସୀଙ୍କ ନିଦ ହଜାଇଥିବା ବେଳେ ଅନ୍ୟପଟେ ବାଘ ଆତଙ୍କ ପାଇଁ ପୁରା ଅଞ୍ଚଳ ଥରହର। ଗଜପତି ଚନ୍ଦ୍ରଗିରି ଲଖାରୀ ଅଭୟାରଣ୍ୟକୁ ପୁଣି ମହାବଳ ଫେରିବା ନେଇ ଚର୍ଚ୍ଚା। ଆର୍ ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ ଜାନିଆମ୍ବ ଗାଁ ନିକଟରୁ ବାଘ ଏକ ଗାଈକୁ ଟେକି ମାରିଦେଇଥିବା ଅଭିଯୋଗ ହୋଇଛି। ସେଭଳି ମୋହନା ଆକିଲି ଗାଁରେ ମଧ୍ୟ ମହାବଳ ଆତଙ୍କ, ଭୟଭୀତ ଗ୍ରାମବାସୀ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା ବନ୍ଦ କରିଦେଇଛନ୍ତି। ଲୋକମାନେ ରାତି 9ଟା ହେବା ପରେ ଆଉ ଯାତାୟାତ କରିବାକୁ ମଧ୍ୟ ବାଇକ୍ରେ ଡରୁଛନ୍ତି। ତେଣୁ ମୋର ଅନୁରୋଧ, ବନ କର୍ମଚାରୀମାନେ, ବନ ବିଭାଗର କର୍ମଚାରୀ ସମସ୍ତେ ସଚେତନ ହୋଇକରି ଲୋକଙ୍କ ଜରିଆରେ ହେଉ କିମ୍ବା ତାଙ୍କର କର୍ମକର୍ତ୍ତାଙ୍କ ଜରିଆରେ ହେଉ, ବାଘକୁ କେମିତି କାବୁ କରିକି ତାକୁ ଅନ୍ୟତର ସ୍ଥାନାନ୍ତର କରିବେ ଆଉ ଚିଡ଼ିଆଖାନାକୁ ପଠାଇଦେବେ, ଯଦ୍ୱାରା ଲୋକ ଆତଙ୍କିତରୁ ମୁକ୍ତ ପାଇବେ। ଗୋଟିଏ ପଟେ ମହାବଳ ବାଘ ସୀମାନ୍ତ ଅଞ୍ଚଳରେ ଲୁଚକାଳି ଖେଳୁଛି, ଅନ୍ୟପଟେ କାଶୀନଗରରେ ହାତୀପଲ ଆସି ଅମଳ ଧାନ ପନିପରିବା ନଷ୍ଟ କରୁଛନ୍ତି। ଏ ସ୍ଥିତିରେ ହାତୀ ଓ ବାଘଙ୍କୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ନାକେଦମ ହେଲାଣି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।